ଆପଣଙ୍କ ଭାଇ ଆଜି ନା ମୋର ସବୁ ରୋଷେଇ ବିଗାଡ଼ିକି ରଖିଥାନ୍ତି। ଗୋଟେ କାମ କଲେ ଆଉ ଗୋଟେ କାମ କରି ଥୋଇ ଦେଇଥାନ୍ତି। ୟାଙ୍କୁ ମୁଁ କହିଲି ମୁଁ ଶବରୀକି ନେଇକି ଯାଉଛି ଟିକେ ଶୋଇବା ପାଇଁ, ତମେ ଟିକେ ଭଜରେ ତେଲ ପକେଇଦ ବୋଲି। ଆଉ ବାବୁ ଓଲଟା ତେଲ ପକେଇ ଦେଇଛନ୍ତି। ମୋର ସବୁ ରୋଷେଇ ଆଜି ବିଗାଡ଼ିକି ଥୋଇ। ତାପରେ ମତେ କୁହନ୍ତି ଥାଉ ମୁଁ ଯାଉଛି ଶବରୀକି ଶୋଇବି, ତମେ ତମ ରୋଷେଇ କର। ଆଉ ଦେଖୁନାହାନ୍ତି ବାପ ପୁଅ ଦି ଜଣ ଯାକ ପୁରା ଫୁଲ ନିଦରେ। ଆଉ ହଁ, ୟାଙ୍କୁ ଯଦି ମୁଁ ଗୋଟେ କାମ ବତେଇବି ନା, ଇଏ ତା ସହିତ ମତେ ଆହୁରି 3ଟା କାମ କରିବେ। ଆପଣମାନଙ୍କ ସ୍ୱାମୀ କଣ ଏଇଭଳିଆ ହୁଅନ୍ତି? କମେଣ୍ଟ କରି ମତେ ଟିକେ ନିଶ୍ଚୟ କହିବେ। ବାପ ପୁଅଙ୍କ ନିଦ ହିଁ ଆଜି ସରିନଥାଏ, ତ ସେଥିଲାଗି ମୁଁ ଏକଲା ବସିକି ମୋର ପେଟ ପୂଜା କରିଥିଲି। ତାପରେ ଟିକେ ବାହାର ପଳେଇଲି ଟହଲ ମାରିବା ପାଇଁ। ବାହାରେ ମାତ୍ର 10ଟା ଗାଡ଼ି ଗଣିକି ପୁଣି ଘର ଭିତରକୁ ପଳେଇଥିଲି। ଆଇଲା ବେଳକୁ ମୋ କୁଳନନ୍ଦନ ଉଠି ପଡ଼ିଛନ୍ତି। ଧେତେରିକା ସକାଳଠୁ ବିରି ଚାଉଳ ବତୁରିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା ମନେ ନାହିଁ। ଏ ପ୍ରଭୁ, ଯେତିକି ଟାଇମ୍ ବାହାରେ ବୁଲିଲି ସେତିକି ଟାଇମ୍ କାମଟା କରିଦେଇଥାନ୍ତି, ତ ଧଡ଼ପଡ଼ ଆସିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେଲି। ଦିନଟା ଆଜି ମୋର ଯେମିତି ସେମିତି ନାହିଁ କଟିଗଲା। ତ ରାତିରେ ଖାଇ ଦେଇଥିଲି ରୁଟି, ଭେଣ୍ଡି ଭଜା ଆଉ ତରକାରୀ। ଆଉ ଦେଖିଲା ବେଳକୁ ବାସନ ଉପରେ ଟ୍ରେନ୍ ଲାଇନ୍ ଭଳିଆ ଗଦା ହେଇକି ଥୁଆ ହେଇଛି। ୟାକୁ ଯଦି ନ ମାଜିକି ଶୋଇବି, କାଲି ସକାଳେ ସେ ଟଙ୍ଗ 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 ହେଇ ମୋ ମୁଣ୍ଡରେ କିନା ବାଜିବ। ବାକି କାମ ପଛେ ପଡ଼ିଥାଉ, ହେଲେ କିଚେନ୍ କାମ ଯେପର୍ଯ୍ୟନ୍ତ ନ ସରିଥିବ ନା, ଆଖିକି ରାତିରେ ନିଦ ବି ଆସିବନି। ଠିକ୍ କଥା।